ଲୋକମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ଭାଷଣ ଦେବା ଏତେ ସହଜ ନୁହେଁ। ସ୍ୱୟଂ ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କର ବାଲ୍ୟବସ୍ଥାରେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପରେ ଅବଶ୍ୟ ସେ ନିଜର ପ୍ରୟାସ ବଳରେ ଜଣେ ପ୍ରଖର ବକ୍ତାଟିଏ ହୋଇପାରିଥିଲେ। ଆଜି ଏହି ଭିଡ଼ିଓରେ ମୁଁ 22ଟି ପଏଣ୍ଟସ୍ କହିବି, ଯାହା ନିଶ୍ଚିତ ଭାବେ ଜଣେ ଛାତ୍ରକୁ ଭାଷଣ ପ୍ରସ୍ତୁତ କରିବାଠାରୁ ଆରମ୍ଭ କରି ମଞ୍ଚରେ ଭାଷଣ ଦେବା ଏବଂ ସେଠାରୁ ବିଦାୟ ନେବା ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରିବ। ତେଣୁ ଚାଲନ୍ତୁ ଆରମ୍ଭ କରିନେବା। 1. ଭାଷଣ ଦେବା ସହଜ କଥା ନୁହେଁ, ଏହା ଏକ କଳା। ଏହାକୁ ଆୟତ୍ତ କରିବାକୁ ହୁଏ। ସମସ୍ତେ ବକ୍ତା ହୋଇପାରନ୍ତି ନାହିଁ। କେତେକ ଭଲ ପଢ଼ନ୍ତି ମାତ୍ର ଭଲ ଲେଖିପାରନ୍ତି ନାହିଁ। କେତେକ ଭଲ କହିପାରନ୍ତି କିନ୍ତୁ ଦୁଇ ଧାଡ଼ି ନିର୍ଭୁଲ ଭାବରେ ଲେଖିପାରନ୍ତି ନାହିଁ। ଖୁବ୍ କ୍ୱଚିତ ଅଛନ୍ତି ଯେଉଁମାନେ ଭଲ ଲେଖିପାରନ୍ତି, ପଢ଼ିପାରନ୍ତି ଏବଂ କହି ମଧ୍ୟ ପାରନ୍ତି। 2. ଯେକୌଣସି ବିଷୟ ଉପରେ ଭାଷଣ ଦିଆଯାଇପାରେ। 3. ପ୍ରଥମେ ବିଷୟବସ୍ତୁ ସମ୍ପର୍କୀୟ ଆବଶ୍ୟକ ତଥ୍ୟ ସଂଗ୍ରହ କରାଯାଏ। 4. ବିଭିନ୍ନ ଦୃଷ୍ଟାନ୍ତ, ନଜିର, ପ୍ରମାଣ, ଉଦ୍ଧୃତି ଆଦି ସଂଗ୍ରହ କରାଯାଏ। 5. କହିବା ଆଗରୁ ନିଜର ଭାବନା ଶକ୍ତିର ବ୍ୟବହାର କରାଯାଇ ପ୍ରଥମେ ଲେଖାଯାଏ। 6. ଲେଖିସାରି ବାର ବାର ପଢ଼ି ମନେ ରଖାଯାଏ। ଘୋଷିବା ସମ୍ପୂର୍ଣ୍ଣ ଭାବେ ମନା, କାରଣ ହଠାତ୍ ମନେ ନ ପଡ଼ିଲେ ଭାଷଣ ମଝିରେ ହତମତ ହୋଇଯିବ ଏବଂ ଅପମାନିତ ମଧ୍ୟ ଲାଗିବ। ଯେମିତି କେଉଁଠୁ ନ ଦେଖି ମନରୁ କହିହେବ ସେମିତି ଭାବେ ନିଜକୁ ପ୍ରସ୍ତୁତ କରିଥିବା ଦରକାର। 7. ଭାଷା ସରସ, ସୁନ୍ଦର, ସାବଲୀଳ ହେବା ଦରକାର। 8. ଭାଷଣଟି ସଂକ୍ଷିପ୍ତ, ମାର୍ଜିତ, ତଥ୍ୟଭିତ୍ତିକ ହେବା ଦରକାର। 9. ଶବ୍ଦ ସଂଯୋଜନା, ବର୍ଣ୍ଣନା ପାଠବ ଉଚ୍ଚକୋଟୀର ହେବା ଦରକାର। 10. ବକ୍ତୃତା ପ୍ରତିଯୋଗିତା ପାଇଁ ସାଧାରଣତଃ ସର୍ବାଧିକ 5 ମିନିଟର ସମୟ ରଖାଯାଇଥାଏ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଭାଷଣଟିକୁ ଶେଷ କରିବା ଦରକାର। 11. ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ଭାଷଣ ଦେବାବେଳେ ପରିଷ୍କାର ପୋଷାକ ପରିଧାନ କରିବା ଦରକାର। 12. ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଯିବା ଅତି ଭଲ। 13. ତରବର ଏବଂ ଭୟ ନ କରିବା ଦରକାର। 14. ଭାଷଣ ଦେବା ସ୍ଥାନରେ ଛିଡ଼ା ହେଲା ପରେ ପ୍ରଥମେ ଚାରିଦିଗକୁ ଲକ୍ଷ୍ୟ କରାଯାଇ ଯଦି ନିଜର କେହି ସେ ସ୍ଥାନରେ ଉପସ୍ଥିତ ଥାଆନ୍ତି ତାହେଲେ ତ ଭଲ କଥା, ଏବଂ ଯଦି କେହି ଚିହ୍ନା ନଥାନ୍ତି ତଥାପି ମଧ୍ୟ ନିଜକୁ ଅସୁରକ୍ଷିତ ତଥା ସଙ୍କୁଚିତ ମନେ ନ କରି ନିଜ ଉପରେ ବିଶ୍ୱାସ ରଖି ହସ ହସ ମୁହଁ ରଖି ଭାଷଣ ଆରମ୍ଭ କରିବା ହିଁ ହେଉଛି ସଠିକ୍ ପଦ୍ଧତି। 15. ମୁଁ ନିଶ୍ଚିତ ଜିତିବି, ଏହି ଆତ୍ମବିଶ୍ୱାସ ନିଜ ଭିତରେ ରଖି ଭାଷଣ ଆରମ୍ଭ କଲେ ସବୁ ଭଲ ହେବ। 16. ଭାଷଣ ଦେଲାବେଳେ 2ଟି କଥା ଉପରେ ବିଶେଷ ଧ୍ୟାନ ଦିଆଯାଏ, ଯେପରି ସିଧା ଛିଡ଼ା ହୋଇ କହିବା ଏବଂ ମୁହଁ ତଳକୁ ନ ପୋତିବା। 17. ଯଦି ମାଇକ୍ର ବ୍ୟବସ୍ଥା ନଥାଏ ତାହେଲେ ଉଚ୍ଚ ସ୍ୱରରେ କହିବ ଯେପରି ସମସ୍ତେ ଶୁଣିପାରିବେ। 18. ଭାଷଣ ବେଳେ ଯାହା କହିବ ସ୍ପଷ୍ଟ, ସୁନ୍ଦର ଏବଂ ନମ୍ର ହୋଇଥିବା ଦରକାର। 19. ଶୁଦ୍ଧ ଉଚ୍ଚାରଣ ପ୍ରତି ଧ୍ୟାନ ଦେବା ଭଲ। 20. ଭାଷଣର ପ୍ରଥମ ଅଧ୍ୟାୟ ହେଉଛି ସମ୍ବୋଧନ, ତାପରେ ବିଷୟ ପ୍ରସଙ୍ଗ ଉପସ୍ଥାପନା ଏବଂ ଶେଷରେ ଉପସଂହାର ତଥା ନିଜସ୍ୱ ମତମନ୍ତବ୍ୟ ପ୍ରଦାନ। 21. ଶ୍ରୋତାମାନେ କିଏ କ'ଣ ଟିପ୍ପଣୀ ଦେଲେ ସେଥିପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। 22. ଶେଷରେ ନମ୍ରତାର ସହ ଭାଷଣ ଶେଷ କରି ମଞ୍ଚ ଉପରୁ ବିଦାୟ ନିଆଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ ଦେବା ସହ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର ନିଶ୍ଚୟ କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଧନ୍ୟବାଦ।